ସୁଶାନ୍ତ ପଟ୍ଟନାୟକ ଜିଲ୍ଲା ଯୁବ କଂଗ୍ରେସ ପ୍ରେସିଡେଣ୍ଟ କୋରାପୁଟ। ଦେଖନ୍ତୁ କେନ୍ଦ୍ର ସରକାର ଯେଉଁ ଛଅ ବର୍ଷ ହେଲା ଶାସନରେ ଅଛନ୍ତି, ଆଜି ପେଟ୍ରୋଲ ଡିଜେଲ ଇନ୍ଧନ ଗ୍ୟାସ ଠାରୁ ଆରମ୍ଭ କରି ପ୍ରତ୍ୟେକ ଖାଇବା ସାମଗ୍ରୀ ତେଲ ଡାଲି ଲୁଣ ସବୁର ଦର ଆଜି ଭୁ ଭୁ ହୋଇ ବଢ଼ି ଚାଲିଲା। କେନ୍ଦ୍ର ସରକାରର ଏହି ଦର ବୃଦ୍ଧିକୁ ବିରୋଧ କରି କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ସାଥୀମାନେ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବାସଗୃହଠାରୁ ଏକ ବିଶାଳ ସାଇକେଲ ରାଲି ବାହାର କରି ଆମେ ଆଜି ସାଧାରଣ ଜନତାକୁ ସଚେତନ କରିବା ପାଇଁ ଏମ୍ଜି ରୋଡ୍, ମେନ୍ ରୋଡ୍, ଆପଣଙ୍କର ଗାନ୍ଧୀ ଛକ, ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେବା ସହ ଆମର ଚର୍ଚ୍ଚ ରୋଡ୍ ଦେଇ କାଳିଆ ପେଟ୍ରୋଲ ପମ୍ପ ପାଖରେ ଆସି ଉପସ୍ଥିତ ହେଲୁ। ଏଠାରେ ବି ଆଜି ଆମେ ଧାରଣା ଦେଲୁ। ଆମର ଦାବି ଯେଉଁ ଦରଦାମ ଆଜି ବଢ଼ିଯାଇଛି ଡିଜେଲ ପେଟ୍ରୋଲ ଇନ୍ଧନ ଗ୍ୟାସ, ତାକୁ ମୋଦି ସରକାର ତୁରନ୍ତ କମାଇବା ପାଇଁ ପ୍ରୟାସ କରନ୍ତୁ, ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ସମସ୍ତ ସଂଗଠନ ଏକଜୁଟ ହୋଇ ହଜାର ହଜାର ସାଇକେଲ ରାଜରାସ୍ତାକୁ ବାହାର କରି ମୋଦି ସରକାର ବିରୋଧରେ ଆନ୍ଦୋଳନ କରିବୁ। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।